ভগবান ভিতরে সবাই খাইলে কুকুর উঠে
¡Ah!
ಕಷ್ಟ ಪಟ್ಟಿರೋ ಹೊಜಗ್ನಿ ಕಂತಾನಿದೆ ಭರವಿ ದಾಟಿ ಗೋಲಿಸ ବିଷ୍ଣୁ ଦାସଙ୍କ ପତ୍ନୀ ଥିଲା ଅନୁସୂୟା ବୋଲି ତପ କରିଥିଲା ଯେତେବେଳେ ଲକ୍ଷ୍ମଣ କେ ଶକ୍ତି ଭେଦ ହେଇଥିଲା ସେଇ ସମୟରେ ସାତି ସାଧାରଣତା ମାନେ ଗୋଟେ ରାତି ଥିଲା ତେଣୁ ସଖା ହଉ କାଣା ହେଲା ଯେତେବେଳେ ସାତି ସାଧାରଣତା ମାନେ ଅନ୍ଧାର ହେଇଯିବା କାଣା ହେବା ବାହାରିବେ କୃପା ସିନ୍ଧୁ